ରାଜ୍ୟରେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇକି ସାଧାରଣରେ ବଡ଼ କ୍ୟାମ୍ପେନ୍, ଏଇଥିପାଇଁ କ୍ୟାମ୍ପେନ୍ ଯେ ଯେଉଁଭଳି ଭାବରେ ଦିନକୁ ଦିନ ଶ୍ରୀମନ୍ଦିରର ଇସ୍ୟୁ ଗୋଟେ ବଡ଼ ସମସ୍ୟା ହେଉଛି, ଆଉ ବିଶେଷ କରିକି ଆମ ଶ୍ରୀମନ୍ଦିର ସବୁବେଳେ ସୁରକ୍ଷିତ କହୁଥିବା ରାଜ୍ୟ ସରକାର, କିନ୍ତୁ ଶ୍ରୀମନ୍ଦିର କେତେ ଅସୁରକ୍ଷିତ ୟାକୁ ନେଇକି ସାଧାରଣରେ ମଧ୍ୟ ପ୍ରଶ୍ନ ଉଠିଛି, ଯାହାକୁ ନେଇକି ରାଜ୍ୟ ସାରା ବର୍ତ୍ତମାନ ରହିଛି ବ୍ରହ୍ମପୁର ସ୍ଥିତ କୋଟପେଟା ଜଗନ୍ନାଥ ମନ୍ଦିରରେ ରାଜ୍ୟ ସାରା ତମାମ ଜାଗାରେ ମଧ୍ୟ ଏଇଭଳି ଭାବରେ ଆଲୋଚନା ହେଉଛି ଯେ ଶ୍ରୀମନ୍ଦିରର ସୁରକ୍ଷା କେଉଁଭଳି ଭାବରେ ହୋଇପାରିବ, କେଉଁଭଳି ହେବାର ଆବଶ୍ୟକତା ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ କିଛି ବ୍ରହ୍ମପୁରବାସୀ ମଧ୍ୟ ଉପସ୍ଥିତ ଅଛନ୍ତି ଯେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ମଧ୍ୟ ଆମେ ରହିଛୁ। ଆଜ୍ଞା, କେମିତି ଦେଖୁଛନ୍ତି ଆପଣଙ୍କ ଶ୍ରୀମନ୍ଦିର ବା ଆମ ଶ୍ରୀମନ୍ଦିର କେତେ ସୁରକ୍ଷିତ? ଆମର ମନ୍ଦିର ସୁରକ୍ଷା କରିବା ପାଇଁ ବୋଲି ଆମର ପରମ୍ପରା ଚାଲିଛି। ଆପଣ ଦେଖନ୍ତୁ ହିନ୍ଦୁ ଧର୍ମରେ ହିନ୍ଦୁ ଆମର ଜଗନ୍ନାଥ ଦର୍ଶନ କରିବା, ଜୈନ ବୌଦ୍ଧ ଧର୍ମ ମଧ୍ୟ ସ୍ୱୀକୃତି ମିଳିଛି, କିନ୍ତୁ ଚାଇନାର ଲୋକ ଆସିପାରିବେନି, ଖାଲି ନେପାଳ ଛାଡ଼ିକରି ଜାପାନ ଲୋକ ଦର୍ଶନ କରିପାରିବେନି, କାହିଁକିନା ସେମାନେ ବିଦେଶ ହେଇଯାଉଛନ୍ତି। ଆମର ଜଗନ୍ନାଥଙ୍କୁ ବାରମ୍ବାର ବିଦେଶୀମାନେ ଆକ୍ରମଣ କରୁଥିବାରୁ ଜଗନ୍ନାଥଙ୍କୁ ସୁରକ୍ଷା କରିବା ପାଇଁ ବୋଲି ଆମେ ପରମ୍ପରାଟାକୁ ବଜାୟ ରଖିଛୁ, ଯେହେତୁ ଇନ୍ଦିରା ଗାନ୍ଧୀ ମଧ୍ୟ ମନ୍ଦିର ଭିତରେ ପ୍ରବେଶ କରିପାରିନଥିଲେ, ଏଣୁ ଏ ପରମ୍ପରା ସୁରକ୍ଷା ପାଇଁ ଆମର ସେତିକି ଚାଲିଥିଲା। ଆଉ ନାଗବାବାମାନେ ହେଉଛି ଜଗନ୍ନାଥ ମନ୍ଦିର ସୁରକ୍ଷା ପାଇଁ ନାଗବାବାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏ ଯେଉଁ ପରିସ୍ଥିତି ଚାଲିଛି ଏ ସମୟରେ ନାଗବାବାଙ୍କୁ ଦାୟିତ୍ୱ ଦେବା କଥା ଏକ। ଦ୍ୱିତୀୟ କଥା ହେଲା ପୁରୀ ଜଗନ୍ନାଥ ମନ୍ଦିରରେ ମନେ ରଖନ୍ତୁ ଯେ ସବୁ 3-4 ବର୍ଷ ତଳେ ଇସ୍କନକୁ ବିରାଟ ପୁରୀରୁ ମଧ୍ୟ ବିରାଟ ମନ୍ଦିର କରିବା ପାଇଁ ବୋଲି ଗୋଟେ ପ୍ରପୋଜାଲ୍ ଦେଇଥିଲେ, ତାକୁ ପାସ୍ କରାଯାଇଥିଲା, କିନ୍ତୁ ବିରୋଧ ପରେ ତାକୁ ସରକାର ପ୍ରତ୍ୟାହାର କରିଥିଲେ। ଆପଣ ଅରୁଣସାହୁ ମନ୍ଦିର ଦେଖନ୍ତୁ, ମନ୍ଦିର ମଧ୍ୟ ବ୍ୟାଣ୍ଡ ଉପରେ ଯାଇକି ଦାରୁବମ୍ବ ଫଟୋ କାଢ଼ିକି ଆପଣଙ୍କୁ ପଦକ ଛାଡ଼ିଥିଲେ। ଏହିପରି ଭାବରେ ନବୀନ ସରକାର ଆସିଲା ପରେ ଶ୍ରୀ ଜଗନ୍ନାଥ ପ୍ରତି ବହୁତ ମାନେ ବୈଦେଶିକ ଆକ୍ରମଣ କଲାବେଳେ ନବୀନ ସରକାର ଜଗନ୍ନାଥ ମନ୍ଦିର ଆକ୍ରମଣ କରୁଛନ୍ତି। ଏବେ ଯେଉଁ କରୁଛନ୍ତି ମନ୍ଦିର, ଆମ ମନ୍ଦିର ହେଉଛି କ'ଣ କଳା ସଂସ୍କୃତି ମନ୍ଦିର, କଳା ସଂସ୍କୃତି ମନ୍ଦିରକୁ ଯେଉଁପରି ଭାବରେ ଗଠନ କରାଯାଇଛି ସେ ମନ୍ଦିର, ଶହ ଶହ ବର୍ଷର ମନ୍ଦିର, ସେ ମନ୍ଦିର ଆମେ ଏଥିପାଇଁ ବିରୋଧ କରାଯାଉଛି ସେ ଯଦି ବା ଆମେ 100 ହାତ ଦୂରରେ ଯଦି ଆମେ ଖୋଳିବା ଭାଙ୍ଗିବା ତାହେଲେ ସେ ମନ୍ଦିର ଉପରେ ଇଫେକ୍ଟ ପଡ଼ିବ, ସେ ମନ୍ଦିର ଫାଟ ସୃଷ୍ଟି ହେବ, ସେ ଚିନ୍ତାଧାରା ଆମେ ବିରୋଧ କରୁଛୁ। ମନ୍ଦିର ସୌନ୍ଦର୍ଯ୍ୟ ପୁରୀର ସୌନ୍ଦର୍ଯ୍ୟ କିଏ ବିରୋଧ କରୁନି? ଓକେ, ଆମେ ଆଲୋଚନା କରିବା। ଆଜ୍ଞା, ରତ୍ନଭଣ୍ଡାର କଥା ଆସୁଛି, ମହଣ ମହଣ ରତ୍ନ କେଉଁଠି ଅଛି, କେମିତି ଅଛି, କେଉଁ ସ୍ଥିତିରେ ଅଛି, ଚାବି ହଜିଯାଉଛି, ଏପଟେ ଯେମିତିକି ଖୋଳିବା ପ୍ରସଙ୍ଗକୁ କହିବା ଏତେ ଗଭୀର କାହିଁକି ଖୋଳାଯାଉଛି, ବିଶେଷ କରିକି ସଂସଦ ଭବନରେ ମଧ୍ୟ ଏ କଥା ଉଠୁଛି, କିନ୍ତୁ ତଥାପି ଯେଉଁଭଳି ଭାବରେ ବିଧାନସଭାର କୋର୍ କମିଟି ଯିବା କଥା ତଥାପି ମଧ୍ୟ ଗଲେନି, ଶ୍ରୀମନ୍ଦିରର ସୁରକ୍ଷା ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ? ଆପଣ ଦେଖିବେ ହିନ୍ଦୁ ଧର୍ମର ପ୍ରତୀକ ହେଉଛି ମନ୍ଦିର, ଏ ମନ୍ଦିରକୁ ନେଇକି ଆମର ସଭ୍ୟତା ଗଢ଼ି ଉଠିଛି, ଆମର ପରମ୍ପରା ସବୁ ଗଢ଼ି ଉଠିଛି, କିନ୍ତୁ ଭାରତବର୍ଷର ବିଭିନ୍ନ ଜାଗାରେ ବହୁତ ମନ୍ଦିର ଅଛି, ସେଇଠି ସରକାର ଆଉ ପ୍ରଶାସନ ମିଶିକିରି ପୂଜା କମିଟି ମିଶିକିରି ଗୋଟେ ସ୍ଥିର ଯୋଜନା କରିଛନ୍ତି, ଯଦ୍ୱାରା ସେମାନେ ଏପର୍ଯ୍ୟନ୍ତ ତାଙ୍କ ସୁରକ୍ଷିତ ଭାବରେ ଅଛନ୍ତି ଆଉ ଭଲ ଭାବରେ ସେମାନେ ଦର୍ଶନ ପାଇପାରୁଛନ୍ତି, କୌଣସି ସମସ୍ୟା ହେଉନି। କିନ୍ତୁ ଜଗନ୍ନାଥ ମନ୍ଦିରକୁ ଧରିକି ମୁଁ ଦେଖୁଛି ପ୍ରାୟ 60-70 ବର୍ଷ ହେଲା, ମୋର ବୟସ ହେଲାଣି, ଯେ ସବୁ ପ୍ରତିବର୍ଷ କିଛି ନା କିଛି ଗୋଟେ ସମସ୍ୟା ସୃଷ୍ଟି ହେଉଛି, ବିଭିନ୍ନ ପ୍ରକାର ମାନେ ସମସ୍ୟା ଆସୁଛି, ତାକୁ ସମାଧାନ କରିବା ପରେ ଆଉ ଗୋଟେ ସମସ୍ୟା ଆସୁଛି, ତାକୁ ଏମିତି ସମସ୍ୟା ନେଇକରି ରାଜନୀତି ଚାଲିଛି, କିନ୍ତୁ ଗୋଟେ ସ୍ଥିର ଯୋଜନା ହୋଇପାରୁନି। ସରକାର ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଗୋଟେ ସ୍ଥିର ଯୋଜନା କରନ୍ତୁ, ସେ ଯୋଜନାରେ ବିଭିନ୍ନ ବର୍ଗର ଲୋକମାନଙ୍କୁ ନିଅନ୍ତୁ ଏବଂ ସେ ବର୍ଗର ଲୋକମାନଙ୍କର ନିର୍ଦ୍ଦିଷ୍ଟ ନୀତି ଅନୁସାରେ ତାକୁ କାର୍ଯ୍ୟକ୍ରମ ଗୋଟେ ନିଅନ୍ତୁ, ଗୋଟେ ସ୍ଥିରତା ଆସିବ, ତାଦ୍ୱାରା ଲୋକମାନେ ସବୁ ଉପକୃତ ହେବେ ଏବଂ ଭାରତବର୍ଷରେ ଯେମିତି ଅନ୍ୟାନ୍ୟ ରାଜ୍ୟରେ ଯେମିତି ଆପଣ ମନ୍ଦିରର ଯେମିତି ସୁରକ୍ଷା ଅଛି, ଯେମିତି ପର୍ଯ୍ୟଟନ ବ୍ୟବସ୍ଥା ଅଛି, ଲୋକ ଆରାମରେ ଯାଇପାରୁଛନ୍ତି, କିନ୍ତୁ ଓଡ଼ିଶାର ଜଗନ୍ନାଥ ମନ୍ଦିରର କାହିଁକି ଅବ୍ୟବସ୍ଥା ହେଉଛି ସେଇଟା ହେଉଛି ପ୍ରଶ୍ନ। ଅଛି ପ୍ରତିବର୍ଷ କିଛି ନା କିଛି ସମସ୍ୟା ହେଉଛି, ତାକୁ ଶୀଘ୍ର ସମାଧାନ କରିବା ପାଇଁ ସରକାର ପ୍ରଶାସନ ଏବଂ କିଛି ପ୍ରଶାସନର ଲୋକମାନେ ଏକଜୁଟ ହୋଇକି ତାକୁ ଗୋଟେ ସ୍ଥିର ଯୋଜନା କରାଯାଉ, ଯଦ୍ୱାରା ଆଗାମୀ ଦିନରେ ଆଗାମୀ ବଂଶଧରମାନେ ଅତି ସୁରକ୍ଷିତ ଭାବରେ ରହିପାରିବେ, ମନ୍ଦିର ସୁରକ୍ଷିତ ରହିବ ଏବଂ ଜନସାଧାରଣ ମାନେ ଭଲ ଭାବରେ ଦର୍ଶନ କରିପାରିବେ। କେମିତି ଦେଖୁଛନ୍ତି ଯେତେବେଳେ ଚୁଲି ଭାଙ୍ଗିବା କଥା ହେଉ, ଏ ଗୋଟିଏ ବଡ଼ ଆଲୋଚନା ପରିସରକୁ ଆସିଥିଲା, ଜଗନ୍ନାଥଙ୍କ ମନ୍ଦିର ଚୁଲି କିଏ ଭାଙ୍ଗିଲା, ଜଣେ ମଧ୍ୟ ଗିରଫ ହେଲେ, କିନ୍ତୁ ସେ ମନ୍ଦିର ଭିତରକୁ ସେ ଚୁଲି କେମିତି ରୋଷେଇ ଘର ଭିତରକୁ ପ୍ରବେଶ କଲେ, ଏମିତି ନାନା କଥାରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ଆପଣ କେମିତି କ'ଣ ଡିମାଣ୍ଡ କରିବେ ଯେ ଶ୍ରୀମନ୍ଦିରର ସୁରକ୍ଷା? ଶ୍ରୀମନ୍ଦିର ସୁରକ୍ଷା ନେଇକରି ପ୍ରଶାସନକୁ ଆମେ କହିପାରୁ, କାହିଁକି ପ୍ରଶାସନ ଯଦି ତତ୍ପର ହେବ ଶ୍ରୀମନ୍ଦିର ସୁରକ୍ଷା ହୋଇପାରିବ ଆଉ ଲୋକମାନଙ୍କର ମଧ୍ୟ ସୁରକ୍ଷା ହୋଇପାରିବ, ସେଥିପାଇଁ ସୌନ୍ଦର୍ଯ୍ୟ କରିବାକୁ ପଡ଼ିବ ଆଉ ପୂଜା ପୂଜାଳିମାନଙ୍କୁ ମଧ୍ୟ ନିରାପତ୍ତା ଭାବରେ ପୂଜା କରିବାକୁ ଦେବାକୁ ପଡ଼ିବ, ଏହିସବୁ ପ୍ରକାର ଅଛି। ଯେତେବେଳେ ଆମେ ପୁରୀ ଯାଉଛେ ଆମ ଶ୍ରୀମନ୍ଦିରକୁ ଦେଖୁଛେ, ଯେ ଭାଗ୍ୟରେ ଥିଲେ ଆମେ ଶ୍ରୀମନ୍ଦିର ପାଖକୁ ଆସୁଛେ, ଜଗନ୍ନାଥଙ୍କୁ ଦର୍ଶନ କରୁଛେ,
किंतु सुरक्षा को लेकिन गोटे बड़ प्रश्नवाची सृष्टि होती वैदेशिक पर्यटक आसुचे जो भी भाव में हेरिटेज प्रकल्प कथा कह रत्नभंडार कथा कहवा एमती चूली भंगा कथा कहवा एमती प्रत्येक दिन में किसी ना कि समस्या को लेकिन प्रश्न उठू सुरक्षित को लेकिन प्रश्न उठू श्रीमंदिर को केमती सुरक्षा करार आवश्यकता रही है आपड़ कौन डिमाण करेंगे कैंपेन मुझे प्रथम कह श्रीमंदिर आद सुरक्षित नुह कहीं कलापहाड़ समय भी मंदिर सुरक्षित नाला तथापि आम ऐतिह्य बचेक आम वीर मैंने रक्षा करते जगन्नाथ को विभिन्न जगह बुले कि बर्तमान देखो आप गोटे राति दुईटे जड़े पशिक चालीसटा चूली भांगी पारे से दरकार पड़े आरडीएक्स लगे भी सी मंदिर को उड़े पार था मानने केत ढिला आम सुरक्षा तादूर सहजे अनुमान कर गोटे उग्रपंथी किंवा गोटे अन्य प्रजातिर कि अन्य जातिर लोक सी भी जा कि भी अघटन कर ताको आम हाल्का भाव ग्रहण कले दुई दिन चार दिन टीवी बाजिला तापर पूरा साइलेंस आउ जो लोक भी एडमिट कला मत लगुन जे से प्रकृतर दोषी से गोटे प्रायोजित कार्यक्रम भाया लगुला मत कहीं से जो दम्भ में कहूला से सतजेम ठिया कराई किसी शब्द दिखाई से शब्द से कहवापी ये कराई मानने खनन कार्य खनन कार्य तो मानने शहे मीटर दूर से खनन कार्य होगा कथा नुह कि बर्तमान जो प्रकार खनन कार्य कि जो मोटा मोटा रड दे कि जो मान्यवर सांसद पूरी पिनाकी मिश्र सर सी जो कथा कहले कि चारिटा टॉयलेट निर्माण होटा के ग्रहण योग्य किए श्रीमंदिर भितर चारिटा टॉयलेट निर्माण हे तापी एत बड़ बड़ गात एत बड़ बड़ रड एत मजबूत कौन टॉयलेट केमती हुए कि ट्रोल है लास्ट को आपड़ देखिए सोशल मीडिया ट्रोल है दाबी कर कौन दाबी करवा मैंने श्रीमंदिर को क्षति न पहुँचाला भाया आम जेकोसी कार्यक्रम ऐतिहासिक हेरिटेज करिडोर आम करवा कि मंदिर उपर जमी आँच आसबी मंदिर भितर जमी फाटा आसबनी मंदिर जमी सुरक्षा हे आम आलोचना करुले ब्रह्मपुरवासी आम सहित उपस्थित थे विशेषकर प्रत्येक जगन्नाथ मंदिर प्रांगण कथा हो कि राज्यर कोण अनुकोण एमती कैंपेनिंग चली श्रीमंदिर सुरक्षा आमर प्राथमिकता किंतु आज श्रीमंदिर कहीं असुरक्षित हो पड़ी ए सरकार तुरंत दृष्टि देवार आवश्यकता रही ब्रह्मपुरु कैमेरा पर्सन शुभेन्दु सहित पीतांबर नाहक अर्गस न्यूज़।